ୟୁଟ୍ୟୁବରେ ମାଇ କମ୍ୟୁନିଟି ଆଉ ପ୍ରାଇଭେସି, ଏଇ ଦୁଇଟା ଅନ୍ କରି ରଖିଲେ ଆମର କ'ଣ ଫାଇଦା ହୁଏ, ଚାଲନ୍ତୁ ମୁଁ ଏବେ କହିବି। ତ ପ୍ରଥମେ ଆମେ ୟୁଟ୍ୟୁବକୁ ଖୋଲିବା। ଦେଖିପାରୁଥିବେ, ମୁଁ ଏବେ ୟୁଟ୍ୟୁବ ଆପ୍ଲିକେସନକୁ ଓପେନ୍ କଲି। ତାପରେ ଏଇ ତଳେ ଦେଖୁଛନ୍ତି, ଲୋଗୋ ଉପରେ କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ଯେଉଁ ନିଜର ଯେଉଁ ଚ୍ୟାନେଲ, ତାରି ଉପରେ କ୍ଲିକ୍ କଲି। ତାପରେ ପେନସିଲ ଚିହ୍ନ ଦେଖିପାରୁଥିବେ, ପେନସିଲ ଚିହ୍ନରେ କ୍ଲିକ୍ କଲି। ତାପରେ ଏଇଠି ଦେଖିପାରୁଥିବେ ମାଇ କମ୍ୟୁନିଟି ଆଉ ପ୍ରାଇଭେସି। ତ ମାଇ କମ୍ୟୁନିଟିକୁ ଅନ୍ କଲେ ଆମର ଫାଇଦା ଏଇଆ ହୁଏ ଯେ ଯେଉଁମାନେ ବି ଭିଉଅର୍ସ, ସେମାନେ ଆମକୁ କମ୍ୟୁନିଟି ପୋଷ୍ଟ କରିପାରିବେ, ଯାହାଫଳରେ କି ଭିଉଅର୍ସ ସହିତ ଆମର ଯୋଗାଯୋଗ ରହିବ। ତାପରେ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ପ୍ରାଇଭେସି ରହିଛି ତା ତଳକୁ। ତ ପ୍ରାଇଭେସି ମାନେ ପ୍ରାଇଭେଟ, ଆମର ସିକ୍ରେଟ ଜିନିଷ କେହି ଯେମିତି ନ ଜାଣିବା ଦରକାର। ତେଣୁ ଆମେ ପ୍ରାଇଭେସିକୁ ସବୁବେଳେ ଏନେବଲ କରିକି ରଖିବା ଦରକାର, ଯାହାଫଳରେ କି କୌଣସି ସବସ୍କ୍ରାଇବର ଆମକୁ, ଆମର ଯୋଉ ସବସ୍କ୍ରିପସନ, ମୁଁ କାହାକୁ ସବସ୍କ୍ରାଇବ କରିଛି, ମୋର ସବସ୍କ୍ରିପସନ ଜିନିଷଟି ସେମାନେ ଦେଖିବାକୁ ପାଇବେ ନାହିଁ। ତେଣୁ ଆମେ ତାକୁ ଅନ୍ ରଖିବା ନିହାତି ଦରକାର। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। ତେଣୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦେବେ। ଆଉ ଏମିତି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ବେଲ୍ ଆଇକନକୁ ଦବାଇ ଦେବେ। ଧନ୍ୟବାଦ।